ପୁରୁଣା ସ୍କୁଲର ଶେଷ ଘଣ୍ଟି। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଅଜିତ ଏବଂ ତାର ସାଙ୍ଗ ସଞ୍ଜୟ ରାତିରେ ଅନ୍ଧାରକୁ ଖୁବ୍ ଭଲ ପାଆନ୍ତି। ସେମାନେ ପ୍ରାୟତଃ ରାତିରେ ନିଛାଟିଆ ସ୍ଥାନ ବୁଲିବାକୁ ଯାଆନ୍ତି। ସେଦିନ ରାତିରେ ସେମାନେ ତାଙ୍କ ସହରର କେନ୍ଦ୍ରରେ ଥିବା ଏକ ପୁରୁଣା ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟ ପରିସର ଭିତରକୁ ଯିବାକୁ ସ୍ଥିର କଲେ। ଲୋକେ କୁହନ୍ତି, ସ୍କୁଲ ବନ୍ଦ ହେବାର 20 ବର୍ଷ ପରେ ମଧ୍ୟ ପ୍ରତିଦିନ ସନ୍ଧ୍ୟା 7টাରେ ସେଠାରେ ସ୍କୁଲ ଭିତରୁ କିଛି ଘଣ୍ଟି ସାଉଣ୍ଡ ଶୁଣାଯାଏ। ସମୟ ଥିଲା ରାତି 10ଟା। ଅଜିତ ଏବଂ ସଞ୍ଜୟ ମୋବାଇଲ ଟର୍ଚ୍ଚର ଆଲୋକରେ ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶିଲେ। ଚତୁର୍ଦିଗ ନୀରବ, କିଛି ସାଇଲେନ୍ସ, କିଛି ବି ସାଉଣ୍ଡ ନଥିଲା। ଭଙ୍ଗା ଝରକା ଏବଂ ଚଟାଣରୁ ପୁରା ଦୁର୍ଗନ୍ଧ ବାହାରୁଥିଲା। ଅଜିତ ହସି ହସି କହିଲା, ସଞ୍ଜୟ, ଲୋକମାନେ କହନ୍ତି ମିଛ କହୁଛନ୍ତି। ଘଣ୍ଟି ସାଉଣ୍ଡ କିଛି ତ ଶୁଣାଯାଉ ନାହିଁ। ଏହା କେବଳ ଏକ ପୁରୁଣା କୋଠା। ସଞ୍ଜୟ ତାର ଫୋନରେ ଗୋଟିଏ କ୍ଲାସ ରୁମ୍ ଭିତର ଭିଡ଼ିଓ ଉଠାଇଲା। ହଠାତ୍ ତାର କାନରେ ଏକ କ୍ଷୀଣ ଶବ୍ଦ ବାଜିଲା, ଯେଉଁଟାକି ପୁରା ସ୍ଲୋ ଶବ୍ଦ। ଏହା ଥିଲା କୌଣସି ଶିଶୁର କାନ୍ଦିବାର ଶବ୍ଦ। ମାତ୍ର ଏତେ ସ୍ଲୋ ସାଉଣ୍ଡ ଯେ ସେ ଅଣଦେଖା କଲା। କେଉଁଠି ଗୋଟେ ସାଉଣ୍ଡ ଆସୁଥିବ, କିନ୍ତୁ ଶବ୍ଦଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏହା ସେମାନଙ୍କ ଠାରୁ ବହୁତ ଦୂରରେ ଥିବା ସ୍କୁଲ ଆଡ଼ୁ କିଛି ଆସୁଥିଲା ଶବ୍ଦ। ଅଜିତ କହିଲା, ତୁ କି ଶୁଣିଲୁ? ସଞ୍ଜୟ ଥରିଲା ସ୍ୱରେ ହଁ, କାନ୍ଦିବାର ଶବ୍ଦ। ଚାଲ ଦେଖିବା। ସେମାନେ ଧୀରେ ଧୀରେ ହଲ୍ ଆଡ଼କୁ ଗଲେ। ସେଠାରେ ପହଞ୍ଚିଲା ପରେ କାନ୍ଦ ଶବ୍ଦ ବନ୍ଦ ହୋଇଗଲା। କିନ୍ତୁ ସେହି ହଲ୍ ମଝିରେ ଏକ ପୁରୁଣା ବ୍ଲାକବୋର୍ଡ଼ ଉପରେ ଏକ ଛୋଟ ଛୋଟ ଅଦ୍ଭୁତ ଚିହ୍ନ ଟଙ୍କା ହୋଇଥିଲା। ମାନେ ଛୋଟ ପିଲା ଯେମିତି ଚିତ୍ର ଆଙ୍କିଥାଏ। ଏହି ଚିହ୍ନଟି କେବଳ କାଦୁଅରେ ତିଆରି ହୋଇଥିଲା। ମାନେ ଛୋଟ ପିଲା ଯେମିତି କାଦୁଅରେ ତିଆରି କରନ୍ତି, ଯାହାକି କେହି ଜଣେ ଛୋଟ ପିଲା ଆଙ୍ଗୁଠିରେ ଆଙ୍କିଛି। ସଞ୍ଜୟ ଫୋନ୍ ବାହାର କରି ତାର ଫଟୋ ଉଠାଇବାକୁ ଯାଉଥିଲା ବେଳେ ହଠାତ୍ ସ୍କୁଲ ଘଣ୍ଟି ବାଜିଲା। ମାନେ ସ୍କୁଲ ଘଣ୍ଟି ଯେମିତି ଡ୍ରିଙ୍ଗ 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 ବାଜେ, ସେଇ ଟାଇପ୍ର ଘଣ୍ଟି ବାଜିଲା। ଉଭୟ ସେମାନେ ଦୁହେଁ ଚିତ୍କାର କରି ସେଠାରୁ ଦୌଡ଼ିବାକୁ ପଳାଇବାକୁ ଆରମ୍ଭ କଲେ। କିନ୍ତୁ ଯେତେବେଳେ ଦୌଡ଼ିଲେ ଲାଷ୍ଟକୁ କବାଟ ପାଖରେ ପହଞ୍ଚିଲେ, ଦେଖିଲା ବେଳକୁ ସେ ସାମ୍ନାରେ ଫେରିବାର ରାସ୍ତା ହିଁ ନାହିଁ। ହଲ୍ କବାଟ ପାଖରେ ଏକ ଦୃଶ୍ୟ ଶ୍ରେଣୀ କକ୍ଷ ସୃଷ୍ଟି ହୋଇଥିଲା। ସେଠାରେ ଅନେକ ଛୋଟ ଛୋଟ ଡେସ୍କ ଟେବୁଲ ଯେମିତି ଥାଉଛି କ୍ଲାସ୍ ବେଞ୍ଚରେ, ସେଠି ପଡ଼ିଥିଲା ଚାରିଆଡ଼େ। ଏବଂ ପ୍ରତ୍ୟେକ ବେଞ୍ଚରେ ଛୋଟ ଛୋଟ ଛାୟା ବସିଥିଲା। ପିଲା ନଥିଲେ। ସେ ଯେମିତି ଆମେ ଛୋଟ ପିଲା ବସିଲେ ତା ସାଇଡ଼ରେ ଛାଇ ଥାଉଛି, ସେମିତି ଛାଇ ଖାଲି ଥିଲା। ଗୋଟେ ବି ପିଲା ନଥିଲେ ସେ ଭିତରେ। ଯାହାର ମୁହଁ ଆଡ଼କୁ ନଥିଲା, କୌଣସି ମୁହଁ ଆଡ଼ୁ ନଥିଲା। ଉପରୁ ସେମାନେ ଶୂନ୍ୟକୁ ଦେଖୁଥିଲେ। ଘଣ୍ଟିର ଶବ୍ଦ ହଠାତ୍ ବନ୍ଦ ହୋଇଗଲା। ପୁଣି ଏକ ନୀରବତା, ସାଇଲେନ୍ସ, ଯେମିତି କ୍ଲାସ୍ ରୁମ୍ ସାଇଲେଣ୍ଟ। ହଠାତ୍ ଅଦୃଶ୍ୟ ଶ୍ରେଣୀ ଭିତରୁ ସ୍ପଷ୍ଟ ଭାବରେ ଗୋଟିଏ ଶିକ୍ଷକଙ୍କ ସ୍ୱର ଶୁଭିଲା, ପିଲାମାନେ, ଆଜିର ପାଠ ଆରମ୍ଭ ହେବାକୁ ଯାଉଛି। କିଏ ଆମର ନୂଆ 2 ଜଣ ସାଙ୍ଗକୁ ବାହାରକୁ ଆଣିବ, ଯେପରି ସେମାନେ ଆମ ସହ ଖେଳିପାରିବେ। ସ୍କୁଲ ଶିକ୍ଷକ କହୁଛନ୍ତି, କିଏ 2 ଜଣ ଶିକ୍ଷକ ଅଛନ୍ତି, କିଏ 2 ଜଣ ଅଛନ୍ତି, କି ଆମ ପାଖକୁ ଆଣ, ସେ ଆମ ସହିତ ଖେଳିବେ। ଏହି ସ୍ୱର ଶୁଣିବା ମାତ୍ରେ ସେଇ ଛୋଟ ଛୋଟ ଛାୟା ଗୁଡ଼ିକ ଧୀରେ ଧୀରେ ଆଙ୍କ ପାଖକୁ ଆସିଲେ, କିନ୍ତୁ ସେମାନେ ଚାହିଁଲେ ନାହିଁ। ଅଜିତ ଓ ସଞ୍ଜୟ ସେ ସ୍କୁଲ ଭିତରୁ ନିଜର ପ୍ରାଣ ବଞ୍ଚାଇବା ପାଇଁ ବହୁତ କଷ୍ଟରେ ସେମାନେ ଦୌଡ଼ି ଦୌଡ଼ି ବାହାରକୁ ଆସିଲେ। ତ ଦର୍ଶକମାନେ, ଆଜି ପାଇଁ ଷ୍ଟୋରିଟା ଏତିକି। ଯଦି ଆପଣଙ୍କୁ ଷ୍ଟୋରିଟା ଭଲ ଲାଗିଲା ତାହେଲେ